ମାଣିକେ ବଲେଇକି ରକ୍ତ ପିନ୍ଧା ପିନ୍ଧି କରି ଆଜି ରେଡି ହେଇଥିଲେ କାରଣ ଆଜି ଆମ ଗଣେଶ ଭାଇର ବାହାଘର। ଆଜି ତ ଗୋଟେ ମୋବାଇଲରେ ନାଚଟେ ହବ। ତାପରେ ଆମେ ସବୁ ପିଲା ତ ଗାଡି ପାଖେ ପହଞ୍ଚି ଗୋଟେ ଗାଡିକି ହଡପ ନେଇ ଆଉ ବାଟରେ ମଜାମସ୍ତି କରି କରି ଆମେ ପହଞ୍ଚି ଗଲୁ ଡିଜେ ପାଖରେ। ଆଉ ଦୂରରୁ ଲାଇଟ୍ ଏରା ପୁରା ଗଜବ ଦେଖାଉଥିଲା। ଆଉ ତା ସହିତ ଆମ ଗାଡି ମାନଙ୍କର ପୁରା ଲମ୍ବା ଲାଇନ ପୁରା ବରଯାତ୍ରୀରୁ ଚାର ଚାନ୍ଦ ଲଗେଇଥିଲା। ଆଉ ଡିଜେ ପାଖରେ ପହଞ୍ଚିଲା ବେଳକୁ ପିଲାମାନଙ୍କୁ ମୋବାଇଲରେ ନାଚର ଆରମ୍ଭ କରିଥିଲେ। ଆଉ ଆମେ ସମସ୍ତେ କିଛି ସମୟ ଡିଜେ ପାଖରେ ଠିଆ ହେଲା ପରେ ଗଣେଶ ଭାଇକୁ ଦେଖିବାକୁ ଗଲୁ। ଆଉ ଗଣେଶ ଭାଇ ଦୁଲା ଗେଟପରେ ମସ୍ତ ଦେଖାଉଥିଲା। ଆଉ ଆମେ ସମସ୍ତେ ଡିଜେ ସହିତ କିଛି ବାଟ ସମସ୍ତେ ମିଶି ଚାଲି ଗଲା ପରେ ନାଚଟା ଆରମ୍ଭ କଲୁ। ତାପରେ ଆମ ମୋବାଇଲରେ ନାଚଟା ଦେଖି ଗଣେଶ ଭାଇ ପାଟିରେ ନ କହି ଦିଟା ବନ୍ଧୁକରେ କହିଲା, ପିଲାମାନେ ବନ୍ଧୁକରେ ଯେମିତି ଫାୟାର ବାହାରୁନି ତମେ ସେଇଭଳିଆ ଫାୟାର ନାଚଟା ନାଚୁ। ଆଉ ତା ସହିତ ମସ୍ତ ମସ୍ତ ଗୀତ ଆମ ଓଡିଶାଳିଆ ନାଚ ମାହୋଲ ବନେଇ ଦଉଥିଲା। ଆଉ ତା ସହିତ ଆମ କୁଣ୍ଡିଆ କୁଣ୍ଡି ନାଚ ସମସ୍ତେ ଖାଲି ଦେଖିବାକୁ ବାଧ୍ୟ। ନାଚୁ ନାଚୁ ଆମେ ପହଞ୍ଚି ଯାଇଥିଲୁ ଭାଉଜ ଘର ପାଖରେ। ସେଠି ଗଣେଶ ଭାଇକୁ ତା ଶ୍ୱଶୁର ଘରେ ଛାଡି ଆମେ ଚାଲିଲୁ ଗେଫିଆ ପାଇଁ। ଆଉ ଆମ ପତ୍ରରେ ଏତେ ସାରା ଆଇଟମ ଲାଗିଲା ପରେ ମୋ ଭିତରେ ରାକ୍ଷସ ବାହାରି କହିଲା ଆଜି ତ ଖାଇବି। ଆଉ ମୁଁ ସମ୍ଭାଳି ନ ପାରି ରାକ୍ଷସକୁ କଣ୍ଟ୍ରୋଲ କରିପାରିଲି। ଗେଫିବା ଆରମ୍ଭ କରିଦେଲି। ଲାଷ୍ଟ ଗୋଟେ ମିଠା ଖାଇ ଭୋଜନଟା ଏଣ୍ଡ କଲି। ଆଉ ଘରକୁ ଆଇଲା ବେଳକୁ ଭାଉଜଙ୍କୁ ଟିକେ ଦେଖିଦେଇ ଶୈଶରେ ଗାଡିରେ ଘର ଆଡକୁ ଗମନ